ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେବଭାଷା ସଂସ୍କୃତ ଭାଷା ହେଉଛି ପୃଥିବୀର ପ୍ରାଚୀନତମ ଭାଷା ଏବଂ ବିଜ୍ଞାନ ସମ୍ବନ୍ଧ ଭାଷା। ଏହି ଭାଷାକୁ ହଜାର ହଜାର ବର୍ଷ ଧରି ଦେବତା ଓ ମୁନିଋଷିମାନଙ୍କ ଲେଖନୀରୁ ବିସ୍ତୃତ ହୋଇଛି। ବିଭିନ୍ନ ଶାସ୍ତ୍ର ଓ ଗ୍ରନ୍ଥ ଆକାରରେ ସେ ସମଗ୍ର ପୃଥିବୀରେ ପରିଚିତ ହୋଇପାରିଛି। ଦେବଭାଷା ବିକାଶ ପରିଷଦ ପକ୍ଷରୁ ପ୍ରଥମ ବାର୍ଷିକ ମହୋତ୍ସବ ବାଲେଶ୍ୱର ଜିଲ୍ଲାର ଭୋଗରାଇ ସଂସ୍କୃତ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମଗ୍ର ବିଶ୍ୱରେ ଭାଷା ସଂସ୍କୃତ ଆଜି ଅବକ୍ଷୟ ହେବାକୁ ଯାଉଛି ତାର ପୁନରୁଦ୍ଧାନ ଓ ଜାଗ୍ରତ କରିବା ପାଇଁ ଏହା ଏକ ପ୍ରୟାସ କରାଯାଇଛି। ସଂସ୍କୃତ ଭାଷାର ଦିଗକୁ ବିସ୍ତାର କରିବା ଓ ସମସ୍ତେ ସଂସ୍କୃତ ଭାଷାକୁ ଗ୍ରହଣ କରିବା ପାଇଁ ଆହ୍ୱାନ କରାଯାଇଥିଲା। ଏହି ଅବସରରେ ଏକ ସଭା କାର୍ଯ୍ୟାନୁଷ୍ଠିତ ହୋଇଥିଲା। ନଟବର ସ୍ୱାଇଁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଡକ୍ଟର ରମାକାନ୍ତ ବେହେରା, ମୁଖ୍ୟ ବକ୍ତା ଭାବେ ଡକ୍ଟର କୁମାର ଚନ୍ଦ୍ର ମିଶ୍ର ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ସଂସ୍କୃତ ଭାଷା ପ୍ରଚାର ଓ ପ୍ରସାର ପାଇଁ କରିବା ସହ ଗୁରୁତ୍ୱ ଦେବା ପାଇଁ କହିଥିଲେ। ଜଳେଶ୍ୱର ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ବାଲେଶ୍ୱର ଖବର। ଗ୍ରାମ୍ୟ ଶିକ୍ଷା ପ୍ରତିଷ୍ଠାନର ସଂସ୍କୃତ ଅଧ୍ୟାପକ ସମଗ୍ର ବିଶ୍ୱର ଆଦି ଭାଷା ସଂସ୍କୃତ ଭାଷା ଆଜି ଯେଉଁ ଅବକ୍ଷୟ ହେବା ପାଇଁ ଯାଉଛି ତା'ର ପୁନରୁଦ୍ଧାର ପାଇଁ ତା'ର ପୁଣି ଜାଗ୍ରତ କରିବା ପାଇଁ ଏଇ ଯେଉଁ ଗୋଟେ ପ୍ରୟାସ କରାହେଇଛି ଲୋକଭାଷା ବିକାଶ ପରିଷଦ କରାହେଇଛି। ତ ଆମେ ଗୋଟେ ଏଭଳି ଗୋଟେ ପ୍ରୟାସ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଆଗେ ବ୍ଲକ୍ ଲେଭେଲ୍ କରିଛୁ, ତା'ପରେ ଜିଲ୍ଲାସ୍ତରୀୟ କରିବୁ, ରାଜ୍ୟସ୍ତରୀୟ କରିବୁ, ଦରକାର ପଡ଼ିଲେ ଦେଶ ସ୍ତରକୁ ନେଇଯିବୁ। ତ ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଗୋଟେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଯିଏ ମୂଳ ଭାଷା ଆଦି ଭାଷା ଯାହାର ଆଜି ଅବକ୍ଷୟ ଧରି ହେବାକୁ ଯାଉଛି ତାକୁ ପୁନରୁଦ୍ଧାର କରିବା ପାଇଁ, ତା ଦିଗକୁ ବିସ୍ତାର କରିବା ପାଇଁ ସେ ଲୋକଙ୍କର କାର୍ଯ୍ୟ କିଛି ଆସିବ ସେଇପାଇଁ ଆମେ ଏହି ପ୍ରୟାସ ଏବଂ ଆମେ ଚେଷ୍ଟା କରୁ ଯେମିତି ଭାବରେ ଏହାର ଏଇ ଯାର ଲୋକମାନଙ୍କ ପାଖରେ ପହଞ୍ଚୁ ଏବଂ ସମସ୍ତଙ୍କର ଗୋଟେ ଏ ଭାଷା ଗୋଟେ ପ୍ରିୟ ହେଉ, ଆପଣାର ହେଉ, ଏପାଇଁ ଆମେ ସବୁ ଭାବରେ ପ୍ରୟାସ କରୁଛୁ। ମୁଁ ଡକ୍ଟର ସତୀଶ ଚନ୍ଦ୍ର ପଣ୍ଡା, ଦେବଭାଷା ବିକାଶ ପରିଷଦ ଭୋଗରାଇର ମହାସଚିବ ଅଛି। ଆପଣମାନେ ଜାଣନ୍ତି ଯେ ଦେବଭାଷା ସଂସ୍କୃତ ହେଉଛି ସମଗ୍ର ପୃଥିବୀର ପ୍ରାଚୀନତମ ଭାଷା ଏବଂ ବିଜ୍ଞାନସମ୍ମତ ଭାଷା। ହଜାର ହଜାର ବର୍ଷ ଧରି ଯେଉଁ ଭାଷା ଆମ ମୁନିଋଷିମାନଙ୍କ ଦ୍ୱାରା ତାଙ୍କ ଲେଖନୀରୁ ନିସୃତ ହୋଇଛି ଏବଂ ବିଭିନ୍ନ ଶାସ୍ତ୍ର ଆକାରରେ, ଗ୍ରନ୍ଥ ଆକାରରେ ଏହା ସମଗ୍ର ବିଶ୍ୱରେ ପରିଚିତି ଲାଭ କରିଛି, ଯାହା ପାଇଁ ସମଗ୍ର ଭାରତବର୍ଷ ଆଜି ସାରା ପୃଥିବୀରେ ପରିଚିତ ହୋଇଛି। ସେ ଭାଷା ପ୍ରତି ସାଧାରଣତଃ ଜନସାଧାରଣଙ୍କର ଅବହେଳା ଭାବ ଦେଖାଯାଉଛି ବା ସେମାନଙ୍କର ରୁଚିର ଅଭାବ ବୋଧ ଦେଖାଯାଉଛି। ତେଣୁ ଆମେ ଚେଷ୍ଟା କରୁଛୁ ଦେବଭାଷା ବିକାଶ ପରିଷଦ ମାଧ୍ୟମରେ ସଂସ୍କୃତ ଭାଷାର ସାମୂହିକ ସେବା କରି ଏ ଭାଷାକୁ ଟିକିଏ ଉନ୍ନୀତ କରିବା ଏବଂ ସାଧାରଣ ଜନତାଙ୍କୁ ଏ ଭାଷା ପ୍ରତି ଆକୃଷ୍ଟ କରି ଏ ଭାଷାର ପ୍ରଚାର ପ୍ରସାରରେ ଆମେ ସହାୟକ ହେବା।